ମେଟ୍ରିକ ପର୍ଯ୍ୟନ୍ତ ପାଠ ପଢି ସାରିଲା ପରେ ଜଣଙ୍କର ପଇସା ଅଛି, ସେ ବମ୍ବେ ପଢିଲା, ଡାକ୍ତର ପଢିଲା, ଡାକ୍ତରୀ ପିଲାଟାକୁ ବାହା ହେଲା। 20 ବର୍ଷ ପରେ ଗାଁକୁ ଫେରିଲା। ତାର ବାପା ବି ମରିଯାଇଛି, ସାଙ୍ଗର ବାପା ବି ମରିଯାଇଛି। ସେ ତା ମାକୁ ଗୋଟେ ବୃଦ୍ଧାଶ୍ରମରେ ରଖି, ବୃଦ୍ଧାଶ୍ରମ ରଖିକି 5-10 ହଜାର ଟଙ୍କା ଅଧିକ ଦେଇଛି। କାହିଁକି ନା ବୃଦ୍ଧାଶ୍ରମ ମ୍ୟାନେଜରକୁ କହିଛି, ମୋ ମାକୁ ସ୍ୱତନ୍ତ୍ର ଭାବରେ ଗୋଟେ ସେବିକା ଦବ, ଯିଏ ତାର ଗୋଡ ହାତ ବୁଡି ଦବ, ସେବା କରିବ, ଲୁଗାପଟା ସଫା କରିଦବ। ଆମର ମୃତାହ କର୍ମରେ ରାତିରେ ଭୋଜନ ହୁଏ ନାହିଁ, ସୂର୍ଯ୍ୟାସ୍ତ ପରେ ଭୋଜନ ହୁଏନି। ନିୟମ ଅଛି ନା ନାହିଁ ଆଜ୍ଞା? କାହିଁକି ହୁଏନି ଜାଣିଛନ୍ତି? କିଛି ଶାସ୍ତ୍ରକୁ ଜାଣି ବୁଝିଲେନି ଆପଣ। ସୂର୍ଯ୍ୟାସ୍ତ ପରେ ଜଣେ ବିଦ୍ୱାନ ଆପଣଙ୍କ ଘରେ ଆତ୍ମା ପରମାତ୍ମାର ଆଲୋଚନା କରେ। ବିଶେଷତଃ କଠୋପନିଷଦ, ଯୋଉ ଯମ ନଚିକେତା ସମ୍ବାଦର ଆଲୋଚନା ହୁଏ। ଆଲୋଚନା ହେଲେ କଣ ହୁଏ ନା, ଆତ୍ମା ପରମାତ୍ମାର ସମ୍ପର୍କରେ ଆଲୋଚନା କରିଦେଲେ 10 ଦିନ ପରେ ଆଉ ଦୁଃଖ ରହେ ନା। ଏକାଦଶାହ ଦିନ ଗୋଟେ ଶାନ୍ତି ଯଜ୍ଞ ହୁଏ। ଛୋଟ ଛୁଆକୁ ଖୁଆଇବା ସବୁଠାରୁ କଷ୍ଟ ନ ନୁହେଁ? ଯଦି ଆପଣ ଆପଣଙ୍କ ପୁଅକୁ କିମ୍ବା ଆପଣ ଆପଣଙ୍କ ଝିଅକୁ ଜହ୍ନ ଦେଖେଇ, ଗଛ ଦେଖେଇ, ଛେଳି କୁକୁର ଦେଖେଇ ଖାଉଥିଲେ, ଆଜି ଯଦି ବାପା ମା ଟିକେ କୌଣସି କଥାରେ ରାଗିଛନ୍ତି, ତାହେଲେ ଟିକେ ଅନୁନୟ ବିନୟ ହେଇ ତାଙ୍କୁ ଖାଇବାକୁ ଗଣ୍ଡେ ଦେଲେ କଣଟା ଅସୁବିଧା ହେଇଯିବ? ଜୀବନ ଏବଂ ମୃତ୍ୟୁ ଗୋଟାଏ ମଣିଷ ବା ଜଣେ ପ୍ରାଣୀର, ଜଣେ ଜୀବଧାରୀର ଆରମ୍ଭ ଏବଂ ଶେଷ। ଶରୀର ସହିତ ଆତ୍ମାର ସଂଯୋଗକୁ ଜୀବନ କୁହାଯାଏ, ଶରୀର ସହିତ ଆତ୍ମାର ବିଯୋଗକୁ ମୃତ୍ୟୁ କୁହାଯାଏ। ଏ ମଝିର କିଛି ଅବସ୍ଥାକୁ ଆମେ ଜୀବନ ବୋଲି କହୁ ବା ଜୀବନର ଅବଧି ବୋଲି କହୁ। ଆପଣ ଜାଣିଛନ୍ତି, ମନୁଷ୍ୟ ଯେତେବେଳେ ଜନ୍ମ ହୁଏ, ଆମେ କହୁ କେଉଁଠି ଗୋଟେ ଆସି ଆମ ସହିତ ମିଶିଛି। ଜଣେ ମରିଗଲା ପରେ ଆମେ ତାକୁ କଣ କହୁଛୁ? ହିନ୍ଦୀରେ କହୁଛୁ चल बसा, ଓଡିଆରେ କହୁଛୁ ଚାଲିଗଲା। ଜଣେ ଗୋଟେ ଜାଗାରୁ ଚାଲିଲା, ଆଉ ଗୋଟେ ଜାଗାରେ ବସିଲା ବା ରହିଲା। ଏଥିପାଇଁ ଆମକୁ ବିଚାର କରିବାକୁ ପଡିବ ଯେ ଆତ୍ମା ଓ ଶରୀର ସହିତ ସମ୍ପର୍କ କଣ। ମୃତ୍ୟୁ ତିନି ପ୍ରକାର। ଶରୀର ସହିତ ଆତ୍ମାର ବିଯୋଗକୁ ମୃତ୍ୟୁ କୁହାଯାଏ। ଏଇଠି କାଣ ଆଣନ୍ତୁ, ଏଇଠି କାଣ, ଏଇଠି କାଣ। ମୃତ୍ୟୁ କୁହାଯାଏ। ଶରୀର ସହିତ ଆତ୍ମାର ସଂଯୋଗକୁ ଜୀବନ କୁହାଯାଏ। ଆମ ସଂସ୍କୃତି, ବୈଦିକ ସଂସ୍କୃତି ବା ଆମର ଯୋଉ ଆର୍ଯ୍ୟାବର୍ତ୍ତର ସଂସ୍କୃତିରେ ପୁନର୍ଜନ୍ମକୁ ମାନନ୍ତି। ଆପଣ ଜାଣିଛନ୍ତି, ଆସ୍ତିକ ନାସ୍ତିକର ସଂଜ୍ଞା ତିନିଟି। ଆସ୍ତିକ କାହାକୁ କୁହନ୍ତି, ନାସ୍ତିକ କାହାକୁ କୁହନ୍ତି, ବୁଝି ନିଅନ୍ତୁ। ମୁଁ ଉପକ୍ରମରେ ଆପଣମାନଙ୍କୁ ପୁରା କଥା କହିବି। ଯେ ଜଣେ କର୍ତ୍ତା ଅଛି, ମାନେ ସଂସାରରେ ଜଣେ କେହି କର୍ତ୍ତା ଅଛି, ନହେଲେ ସୃଷ୍ଟି ଚାଲିଛି କେମିତି? ବୁଝିହେଲା? ତାକୁ ଆପଣ ଭଗବାନ କୁହନ୍ତୁ, ଈଶ୍ୱର କୁହନ୍ତୁ, ଗଡ କୁହନ୍ତୁ, ଆଲ୍ଲାହ କୁହନ୍ତୁ, କଣ କିଏ କହିବ ଅଲଗା କଥା, ଭାଷାରେ କଣ ଅଲଗା କହିବ, କିନ୍ତୁ କେହି ଜଣେ କର୍ତ୍ତା ଅଛି। ବୁଝିଗଲା? ପୁନର୍ଜନ୍ମ ଅଛି। ନମ୍ବର 3, କର୍ମ ଫଳ ଅଛି। ଏଇ ତିନିଟା ଜିନିଷକୁ ଯିଏ ମାନେ ତାକୁ କହନ୍ତି ଆସ୍ତିକ। ଏ ତିନିଟା ଜିନିଷକୁ ଯିଏ ନ ମାନେ ତାକୁ କହନ୍ତି ନାସ୍ତିକ। ଆସ୍ତିକ ନାସ୍ତିକ ମାନେ ବୁଝନ୍ତୁନି ଈଶ୍ୱର ବିଶ୍ୱାସ କରିବା। ଆସ୍ତିକ ସଂଜ୍ଞା ଆପଣ ଯୋଉ ଭାବୁଛନ୍ତି ଈଶ୍ୱର ବିଶ୍ୱାସ କରିବା, ଇ ନୁହେଁ। କର୍ମଫଳକୁ ମାନିବା, ପୁନର୍ଜନ୍ମକୁ ମାନିବା। ଆଜି ଯୋଉ ସନ୍ତାନଟି ଜନ୍ମ ହେଲା, ତାର ପୂର୍ବ ଜନ୍ମରେ କିଛି ସଂସ୍କାର ଥିଲା। ସଂସ୍କାର ତିନି ପ୍ରକାର ବୋଲନ୍ତୁ। ଗୋଟେ ହଉଛି ଆପଣଙ୍କର ସଞ୍ଚିତ କର୍ମ, କର୍ମର ସନ୍ତରେ। ଗୋଟେ ହଉଛି ଆପଣଙ୍କର ପ୍ରାରବ୍ଧ, ତାପରେ ଅନ୍ୟଟି ହଉଛି କ୍ରିୟମାଣ। ସଞ୍ଚିତ ବୁଝୁଛନ୍ତି? ଜନ୍ମ ଜନ୍ମାନ୍ତରର କର୍ମ ଆମର ସଞ୍ଚିତ ହେଇକି ଅଛି। ପ୍ରତି ଜନ୍ମର କର୍ମ କିଛି ସଞ୍ଚିତ ଅଛି। ସବୁ କର୍ମର ଫଳ ଏକା ସାଙ୍ଗରେ ମିଳିବା ସମ୍ଭବପର ନୁହେଁ। ସେଥିପାଇଁ ପରମାତ୍ମା କଣ କରିଛନ୍ତି ନା, ଗୋଟେ ପ୍ରାରବ୍ଧ ଆରମ୍ଭ କରନ୍ତି। ପ୍ରାରବ୍ଧରେ ତିନିଟି ଜିନିଷ ମିଳେ, ଜାତି, ଆୟୁ, ଭୋଗ। ଏକୁ ବୁଝିବା କଷ୍ଟକର। ମହର୍ଷି ପତଞ୍ଜଳି କହିଲେ, ଭାଗ୍ୟରେ ତିନିଟି ଜିନିଷ ମିଳେ, ଜାତି, ଆୟୁ, ଭୋଗ। ଜାତି ବୋଇଲେ ବୁଝନ୍ତୁନି ଯୋଉ ଆପଣ ବୁଝିନାହାନ୍ତି, ଗୁଡିଆ ତେଲି, ଏକଥା ନୁହେଁ। ଜାତି ବୋଇଲେ ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ ରୂପକ ଜାତି। ମନୁଷ୍ୟ ଜନ୍ମ ପାଇବ କି କୀଟ ଜନ୍ମ ପାଇବ କି ପଶୁ ଜନ୍ମ ପାଇବ, ପରମାତ୍ମା ନିର୍ଦ୍ଧାରଣ କରନ୍ତି କର୍ମର ଫଳରେ, ସଞ୍ଚିତରୁ ଯେତେବେଳେ ପ୍ରାରବ୍ଧ ହୁଏ। ତାପରେ ଆୟୁ, କେତେ ଅବଧି ପର୍ଯ୍ୟନ୍ତ ବଞ୍ଚିବେ। ନମ୍ବର 3, କେଉଁ ପରିବେଶରେ ବଞ୍ଚିବେ, କେଉଁ ପିତାମାତା, କେଉଁ ପରିବେଶରେ ରହିଲେ କର୍ମଫଳ ଭୋଗ ହେଇପାରିବ। କାହିଁକିନା କର୍ମଫଳ ଭୋଗ କରିବା ପାଇଁ ଆପଣ ଏଇ କଥା ବୁଝିଲେ ପୁଣି ପ୍ରଥମେ କର୍ମ ସମ୍ପର୍କରେ ଜାଣିବାକୁ ପଡିବ। ମନୁଷ୍ୟ କର୍ମ କେମିତି କରେ ଜାଣିଛନ୍ତି? ଆଜିକାଲି ଏଇ ଜ୍ଞାନ ସବୁ ପ୍ରାୟ ନାହିଁ। ଶରୀର, ବାଣୀ ଓ ଆତ୍ମା ଦ୍ୱାରା ସେ କର୍ମ କରେ। ଶରୀର ଦ୍ୱାରା, ବାଣୀ ଦ୍ୱାରା, କାହା ଦ୍ୱାରା? ମନ ଦ୍ୱାରା। ବୁଝିପାରୁଛନ୍ତି ମୋ କଥା? ପ୍ରଥମେ ବୁଝୁଛନ୍ତି? ଟିକେ ବୁଝନ୍ତୁ, ତାପରେ ମୁଁ ଆପଣଙ୍କୁ ପ୍ରାରମ୍ଭିକ କଥା କହିବି। ଶରୀର ଦ୍ୱାରା ତିନିଟି ପୁଣ୍ୟ କରେ, ତିନିଟି ପାପ କରେ। ବାଣୀ ଦ୍ୱାରା ଚାରିଟି ପୁଣ୍ୟ କରେ, ଚାରିଟି ପାପ କରେ। ମନ ଦ୍ୱାରା ତିନିଟି ପୁଣ୍ୟ କରେ, ତିନିଟି ପାପ କରେ। ଦେଖନ୍ତୁ, ଶରୀର ଦ୍ୱାରା ତିନିଟି କର୍ମ ସେ କରେ। ପ୍ରତ୍ୟେକ ଲୋକ ତିନିଟି କର୍ମ କରନ୍ତି, ହିଂସା, ଚୋରି, ବ୍ୟଭିଚାର। କାହା ଦ୍ୱାରା କରନ୍ତି? ଟିକେ ପାଟି ଖୋଲୁନାହାନ୍ତି, କଣ ଅସୁବିଧା? ଶରୀର ଦ୍ୱାରା କରନ୍ତି। ତାର ବିପରୀତ, ହିଂସା ବଦଳରେ ଅହିଂସା, ଚୋରି ବଦଳରେ ଦାନ, ସଦା ବ୍ୟଭିଚାର ବଦଳରେ ସଦାଚାର। କାହା ଦ୍ୱାରା କରାଯାଏ? ଶରୀର ଦ୍ୱାରା କରାଯାଏ। ମନରେ ତିନିଟା ଜିନିଷ କରାଯାଏ, ନାସ୍ତିକତା, ଲୋଭ, ଈର୍ଷା। କାହା ଦ୍ୱାରା କରାଯାଏ? ମନରେ ଅନ୍ୟର ସମ୍ପତ୍ତି ଦେଖି ଈର୍ଷା କରିବା, ଅନ୍ୟର ଧନ ସମ୍ପତ୍ତିରେ ଲୋଭ କରିବା, ଭଗବାନଙ୍କ ପ୍ରତି ବିଶ୍ୱାସ ନ କରିବା, ଏସବୁ କାହା ଦ୍ୱାରା ହୁଏ? ମନରେ। ବାଣୀରେ ଚାରିଟା ଦୋଷ ହୁଏ, ଚାରିଟା ଗୁଣ ହୁଏ। ବାଣୀର ଚାରି ଦୋଷ ମନେ କରନ୍ତୁ। କର୍କଶ କହିବା, ବାଧିଲା ଭଳିଆ କଥା କହିବା, ମିଥ୍ୟା କହିବା, ବୁଝିପାରୁଛନ୍ତି? ଆଉ ଗୋଟେ ହଉଛି ମିଥ୍ୟା, କର୍କଶ, ଏବଂ ଆଉ ଗୋଟେ ହଉଛି ବୃଥା କହିବା। ବୃଥା ମାନେ ବିନା କାରଣରେ ଗଜର ପାଟି ମୁଣ୍ଡ କରିବା। ଅଛନ୍ତି ନା କିଛି ଲୋକ ଆଜ୍ଞା, ଘଣ୍ଟା ଘଣ୍ଟା ଗପୁଥିବ, କିଛି ମୂଲ୍ୟ ନଥିବ ତାର। ଶେଷରେ ଗୋଟେ ବଡ କଥା ହଉଛି ଚୁଗିଲି କରିବା, ୟା ନା କହି ତା ନାଁରେ କହିବା, ତା ନା ୟା ନାଁରେ କହିବା। ଅଛନ୍ତି ନା ଲୋକମାନେ? ଏଇ ଚାରିଟି ଯାକ ଦୋଷ, ଏ ଚାରିଟି ଯାକ ବାଣୀରେ ହୁଏ। ଅର୍ଥ ଶରୀର ଦ୍ଵାରା ତିନିଟି ପୁଣ୍ୟ ତିନିଟି ପାପ, ମନ ଦ୍ଵାରା ତିନିଟି ପୁଣ୍ୟ ତିନିଟି ପାପ, ବାଣୀ ଦ୍ଵାରା ଚାରିଟି ପୁଣ୍ୟ ଚାରିଟି ପାପ। ତାର ମୋଟ ବୁଝିଲେ, କର୍ମ କରିବା ପାଇଁ 10ଟି ମାର୍ଗ ଦରକାର। ଆଚ୍ଛା, ଏଇ ଯୋଉ 10ଟି କର୍ମ ଆପଣ କରିବେ, ଫଳ ଭୋଗିବେ କେମିତି? କର୍ମର ତ ଫଳ ଭୋଗିବାକୁ ପଡିବ ନା। ବିନା କର୍ମରେ ଫଳ, କର୍ମ କଲା ମାନେ ଫଳ ବିନା ରହିପାରିବେ କି? ଫଳ କେମିତି ଭୋଗିବେ ସେ କହୁଛନ୍ତି, ଶୁଣନ୍ତୁ। ଫଳଟା ପାଇଁ ଆମକୁ 4 ପ୍ରକାର ଫଳ ମିଳେ। ଗୋଟେ ତାତ୍କାଳିକ ଫଳ। ତାତ୍କାଳିକ ବୁଝୁଛନ୍ତି? କର୍ମ ଆରମ୍ଭ ସାଙ୍ଗେ ସାଙ୍ଗେ ଫଳ। ଜଣେ ଜଣକୁ ଦି ଜଣ ଗୁଣ୍ଡା ଲୋକ, ଏ ତାକୁ ଚାପଟେ ମାରିଲା, ସେ ତାକୁ ଚାପଟେ ମାରିଲା, କର୍ମ ଫଳ ସାଙ୍ଗେ ସାଙ୍ଗେ ମିଳିଗଲା ନା ନାହିଁ? ବୁଝିପାରୁଛନ୍ତି ତ? ମୁଁ ଆପଣଙ୍କୁ ନମସ୍ତେ କଲି, ଆପଣ ମତେ ନମସ୍ତେ କଲେ, କର୍ମ ଆରମ୍ଭ, ଫଳ ବି ମିଳିଗଲା। ତାପରେ ଆରମ୍ଭ ହେଲା ଦୂର ପ୍ରସାରୀ। ଏବେ କଲେ ବର୍ଷେ ପରେ ପାଇବେ। ପିଲାଟି ଫେବୃଆରୀ ମାସରୁ ପାଠ ପଢା ଆରମ୍ଭ କରେ, ତାପର ବର୍ଷ ଫେବୃଆରୀରେ ପରୀକ୍ଷା ଦିଏ, ମାର୍ଚ୍ଚ ଏପ୍ରିଲ ମେ ରେ ଫଳ ପାଏ। ଟିକେ ଦୂର ହେଲେ ବି ମଧ୍ୟ ପାଇଲା ନା ନାହିଁ? ସୁଦୂର ପ୍ରସାରୀ। ତୃତୀୟ ନମ୍ବର ହଉଛି ସୁଦୂର ପ୍ରସାରୀ। ଆପଣ ଯାହାକୁ ଏବେ ଭଲ ମଣିଷଟେ କହୁଛନ୍ତି କି ଖରାପ ମଣିଷଟେ କହୁଛନ୍ତି, ଏ ଦିନକର ଫଳ ନା 30-50 ବର୍ଷର ଫଳ? ଆପଣ କହୁଛନ୍ତି ମହାତ୍ମା ଗାନ୍ଧୀ ଜଣେ ଭଲ ଲୋକ, କି ସ୍ୱାମୀ ଶ୍ରଦ୍ଧାନନ୍ଦ ଜଣେ ବଡ ସଂସ୍କାରକ, ଭଗତ ସିଂ ଜଣେ ଦେଶ ସେବକ। ଏ ଗୋଟେ ଦିନର କାମ ନା ବହୁ ଦିନର କାମର ଫଳ ଇଏ? ବୁଝିପାରୁଛନ୍ତି ତ? ସୁଦୂର ପ୍ରସାରୀ। ଆଉ ଗୋଟେ କର୍ମ ବଡ ବିଚିତ୍ର କର୍ମ ଆଜ୍ଞା। କର୍ମ ଆପଣ କରିବେ ନାହିଁ କିନ୍ତୁ ଫଳ ଭୋଗିବେ, ତାକୁ କୁହନ୍ତି ପ୍ରଭାବ ବିସ୍ତାରୀ ଫଳ। ବୁଝୁଛନ୍ତି? କର୍ମ ଆପଣ କରିବେନି କିନ୍ତୁ ଫଳ ଭୋଗିବେ। ଉଦାହରଣଟା ନେବେ, ଏବେ ରାସ୍ତାରେ ଦି ଜଣ ଗୁଣ୍ଡା ଲୋକ ପରସ୍ପର ପରସ୍ପର ପାଟି ମୁଣ୍ଡ ଲାଗୁଛନ୍ତି। ପାଟି ମୁଣ୍ଡ ଲାଗିଲା ପରେ ଦି ଜଣଙ୍କ ହାତରେ ଛୁରୀ ଥିଲା, ଇଏ ତାକୁ ଭୁସିଦେଲା, ସେ ତାକୁ ଭୁସିଦେଲା। ଜଣଙ୍କର ପେଟ ପାଖରେ ଲାଗିଲା, ଆଉ ଜଣଙ୍କର ହାତରେ ଲାଗିଲା। ଦି ଜଣଙ୍କ ତାଜା ରକ୍ତ ଦେଖି ଜଣେ ଲୋକ ଅଚେତ ହେଇ ପଡିଗଲା। ମାନେ ରକ୍ତ ଦେଖେ ନାହିଁ ସେ, ରକ୍ତଟା ଦେଖିଲା ପରେ, ତାଜା ରକ୍ତ ଦେଖିଲା ପରେ ସେ କଣ ହେଲା? ଅଚେତ ହେଲା। ଅଚେତ ହବା ଦ୍ଵାରା ତା ମୁଣ୍ଡରେ ଗୋଟେ ପଥରଟା ବାଡେଇ ହେଇଗଲା। ସେ ଯାଇକି ଆମ୍ରି ହସ୍ପିଟାଲ କି କଳିଙ୍ଗ ହସ୍ପିଟାଲ କି ଆପଣଙ୍କର କେୟାର ହସ୍ପିଟାଲରେ, ଏ ଦି ଜଣ ଯିଏ କଳିଙ୍ଗ ନାଗୁଥିଲେ, ତାଙ୍କର ହାତ ବ୍ୟାଣ୍ଡେଜ କରି ରାସ୍ତାରେ ବୁଲୁଛନ୍ତି। ବୁଝୁଛନ୍ତି ତ କଥାଟା? କର୍ମ ନ କରି ମଧ୍ୟ ଫଳ ବେଳେ ବେଳେ ଭୋଗ କରନ୍ତି, ଆଉ ସେଇ କର୍ମର ଫଳ ଆମେ ସମସ୍ତେ ବର୍ତ୍ତମାନ ଭୋଗ କରୁ। ଆପଣ ମାନେ ବର୍ତ୍ତମାନ ସମାଜ ନଷ୍ଟ ହବାର ମୂଳ କାରଣ ଜାଣିଛନ୍ତି ସାର୍? ଯୋଉ ବିଦ୍ୱାନ ଲୋକ ବସିଛନ୍ତି, ମା ମାନେ ବସିଛନ୍ତି, ଘରେ ଯାଇ ଲେଖିଦେବେ। ସମାଜ ନଷ୍ଟ ହବାର ବଡ କାରଣ ହଉଛି ନିଷ୍କ୍ରିୟ ସଜ୍ଜନ, ସକ୍ରିୟ ଦୁର୍ଜନ। ସାର୍ ମନେ ରହିଲା ତ? ଲେଖିବେ, ନିଷ୍କ୍ରିୟ ଦୁର୍ଜନ ସଜ୍ଜନ। ଆପଣ ବହୁତ ଭଲ ଲୋକ, 6ଟା ଲୋକ ପାଇଁ ବଞ୍ଚିଛନ୍ତି, ସ୍ୱାମୀ ସ୍ତ୍ରୀ, ପୁଅ ବୋହୂ, ନାତି ନାତୁଣୀ, ବାସ୍। ଜୀବନ ସାରା ରୋଜଗାର, ଜୀବନ ସାରା ବୁଦ୍ଧି, ଜୀବନ ସାରା ଯନ୍ତ୍ରଣା, ଜୀବନ ସାରା ଯେତେ ଯାହା ଜ୍ଞାନ କୌଶଳ ଥିଲା ସବୁ କେଇଟା ଲୋକ ପାଇଁ ଆଜ୍ଞା? ପଡିଶା ଘର ଲୋକ 15 ଦିନ ରୋଗରେ ପଡିଛି, ଦିନେ ଯାଇ ପଚାରି ନାହାନ୍ତି। ଏବେ ପଚାରିଛନ୍ତି, ଝିଅଟା 15 ଦିନ ହେଲା ରୋଗରେ ପଡିଛି, ତମେ ସ୍ୱାମୀ ସ୍ତ୍ରୀ କଷ୍ଟ ପାଉଛ, ଆମେ ସ୍ୱାମୀ ସ୍ତ୍ରୀ ଦିନ ତମ ଘରେ ଆଜି ଦିନଟା ରହୁଛୁ, ତମେ ଟିକେ ବିଶ୍ରାମ ନିଅ। କେବେ କହିଛନ୍ତି? କଣ ଆଜ୍ଞା କହିଛନ୍ତି କେବେ? କିନ୍ତୁ ମୁଁ ଘରେ ବସିକି ପ୍ରାର୍ଥନା କରେ, ସର୍ବେ ଭବନ୍ତୁ ସୁଖିନ। ପଡିଶା ଘର ବିଟା ଗୋଟେ ସର୍ବ ଭିତରେ ଯାଏନି। ଆଉ ସେ ଲୋକ ଯୋଉ ମିଥ୍ୟା ପ୍ରାର୍ଥନା କରନ୍ତି, ମୋ ଜୀବନ ପଛେ ନରକେ ପଡିଥାଉ, କଣ ଉଦ୍ଧାର ହବ ଆଜ୍ଞା? ପଡିଶାଟା ଜଗତ ଭିତରେ ଯାଏନି ବୋଧେ। ଆପଣ ବୁଝୁଛନ୍ତି ତ? ଏଇଭଳି ଲୋକ ଗୁଡିକ କେବଳ ପିଣ୍ଡାରେ ବସି କହନ୍ତି ସମାଜ ନଷ୍ଟ ହେଇଗଲା, ଲୋକେ ଖରାପ ହେଇଗଲେ, ଲୋକମାନେ ଆଉ ଭଲ ନାହାନ୍ତି, ସବୁ ଚୋର ହେଇଗଲେ। ଭାଇ କିଛି କରନ୍ତି ନାହିଁ, ତମ ଦ୍ୱାରା ଯେତିକି ସମ୍ଭବ କରନ୍ତି ନାହିଁ। ନିଷ୍କ୍ରିୟ ସଜ୍ଜନ, ବହୁତ ଭଲ ଲୋକ କିନ୍ତୁ ଘରେ ବସିଛନ୍ତି। ବହୁତ ଖରାପ ଲୋକ ବର୍ତ୍ତମାନ ବୁଲି ବୁଲି ଚାରିଆଡେ ପ୍ରଚାର କରୁଛନ୍ତି। ଏହାଦ୍ୱାରା ସମାଜ ବଦଳିବ ତ? ବୁଝୁଛନ୍ତି? ଏଇ ସମାଜ ବଦଳିବାର ଗୋଟିଏ କାରଣ ଆପଣ ବୁଝନ୍ତୁ, ଅନ୍ତ୍ୟେଷ୍ଟି ପରବର୍ତ୍ତୀ କାର୍ଯ୍ୟକ୍ରମ ଏ ସମାଜକୁ ନଷ୍ଟ କରିଛି। ଭାରତର ସଂସ୍କୃତିରେ ଶ୍ରାଦ୍ଧ ଓ ତର୍ପଣ କାହାକୁ କୁହନ୍ତି ଆପଣ ଜାଣନ୍ତି? ଶ୍ରଦ୍ଧାରେ ଦିଅନ୍ତି ବୋଲି ଶ୍ରାଦ୍ଧ, ତୃପ୍ତି କରନ୍ତି ବୋଲି ତର୍ପଣ। କୌଣସି ପଣ୍ଡିତକୁ ଆପଣ ପଚାରନ୍ତୁ, ଶ୍ରାଦ୍ଧ ଶବ୍ଦଟା ସୃଷ୍ଟି ହେଲା କେମିତି? ଶ୍ରଦ୍ଧାରେ ଦିଅନ୍ତି ବୋଲି ଶ୍ରାଦ୍ଧ। ଆଚ୍ଛା, ଶ୍ରଦ୍ଧାଟା ଆପଣ ଶୂନ୍ୟରେ କରିବେ ନା ଶରୀର ଥିବା ଲୋକକୁ କରିବେ? ମୁଁ ଆପଣଙ୍କ ଘରକୁ ଆସିଲି, ଆପଣଙ୍କ ଘରକୁ ଆସିଲା ପରେ ଆପଣ ଚେଷ୍ଟା କଲେ, ଆପଣ ମତେ ପାଣି ଗିଲାସ ପିଇବାକୁ ଦେଲେ କି ଯାହା ଆପଣଙ୍କର ଶକ୍ତି ସାମର୍ଥ୍ୟରେ ମତେ ଆପଣ ଦେଲେ, ମତେ ଶ୍ରଦ୍ଧା କଲେ ବୋଲି ଦେଲେ ନା ଅଶ୍ରଦ୍ଧାରେ ଦେଲେ? ଜଣକୁ ଆପଣ ଅଶ୍ରଦ୍ଧା କରନ୍ତି, ଆପଣଙ୍କ ଘରକୁ ଆସିଲା ପରେ ଆପଣ ତା ଉପରେ ବିରକ୍ତି ହେଲେ, ତାକୁ ଆପଣ କହିଲେ ମୋ ଘର ଦୁଆର ମୋରକୁ ତୁ ଉଠିବୁ ନାହିଁ। ତାର ଶରୀର ଅଛି ବୋଲି କରେ ନା ଶରୀର ନଥିଲେ କରିଥାନ୍ତେ ଆଜ୍ଞା? ବୁଝିପାରୁଛନ୍ତି ତ? ତାହେଲେ ଶ୍ରଦ୍ଧା କାହାକୁ କରାଯାଏ, ଜୀବିତ ଲୋକ ନା ମୃତ୍ୟୁ ଲୋକକୁ? ଆଜ୍ଞା ଜୀବିତ ଲୋକକୁ। ଆମେ ବର୍ତ୍ତମାନ ଶ୍ରାଦ୍ଧ କାହାର କରୁଛୁ? ବୁଝିପାରୁଛନ୍ତି ତ? ଲୋକ ବୁଝିଛି ଜୀବିତ ପିତା ମାତାଙ୍କୁ ହଇରାଣ କଲେ, ଖାଇବାକୁ ନ ଦେଲେ, ପୁଅ ବୋହୂ ମାନେ ଗାଳି ଗୁଲଜ ଦେଲେ ବି କିଛି ଅସୁବିଧା ନାହିଁ। କାହିଁକି? କେବେ ଆପଣଙ୍କ ଏଇ ଗାଁରେ ଦେଖିଛନ୍ତି ଜୀବିତ ପିତା ମାତାଙ୍କୁ ଯୋଉ ପୁଅ ବୋହୂ ମାନେ ହଇରାଣ କରୁଛନ୍ତି, ଖାଇବାକୁ ଦଉନାହାନ୍ତି, ସବୁଦିନେ କଠିନ କଥା କହୁଛନ୍ତି, ଅଛନ୍ତି ନା ନାହାନ୍ତି ଆଜ୍ଞା? ନା କହିବା ଦରକାର ନାହିଁ, ଅଛନ୍ତି ନା ନାହାନ୍ତି ପଚାରୁଛନ୍ତି। ସେଇ ପୁଅ ବୋହୂ ତାଙ୍କ ଭିତରୁ ଶ୍ୱଶୁର ଶାଶୁ କିମ୍ବା ବାପ ମା ଭିତରୁ ଜଣେ କେହି ମରିଗଲା ପରେ ଯେତେବେଳେ ଗଙ୍ଗା କାର୍ଡ ହାତରେ ଧରି, ଧଳା ଲୁଗା ପିନ୍ଧି ହାତରେ ଗଙ୍ଗା କାର୍ଡ ଧରି ଆପଣଙ୍କ ଦୁଆର ମୁହଁ ଆସି ପଚାରେ, କହେ, ମଉସା ମୋ ବାପାଙ୍କର ଦେହାନ୍ତ ହେଇଛି, ଆଉ ଆପଣ ଏଇ ତାରିଖରେ ଆମ ଘରକୁ ଯିବେ, ଏକାଦଶାହ ଭୋଜନ ଟିକେ କରିବେ। ଡାକନ୍ତି ନା ନାଇଁ ଆଜ୍ଞା? ସାର୍, ଆପଣଙ୍କ ଭିତରୁ 10 ଜଣ ଲୋକ, 5 ଜଣ ଲୋକ ହାତ ଯୋଡ଼ି କହିପାରିବେ, ଜୀବିତ ଅବସ୍ଥାରେ ତୋ ବାପାକୁ ଯୋଉ କଷ୍ଟ ଦେଇଛୁ ଆମେ ଜାଣିଛୁ, ତୋ ମାକୁ ଯୋଉ ହଇରାଣ କରିଛୁ ଆମେ ଜାଣିଛୁ, ତୁ ଆଉ ତୋ ସ୍ତ୍ରୀ ଯୋଉ କଷ୍ଟ ଦେଇଛୁ ଆମେ ପଡ଼ିଶା ଘର ହିସାବରେ ଜାଣିଛୁ, ତୋ ଘରେ ଖାଇଲେ ମୋର ଆତ୍ମା ଅପବିତ୍ର ହବ, ହାତ ଯୋଡୁଛି ବାପା, ତୋ ଘରକୁ ଯାଇପାରିବି ନାହିଁ। 5ଟା ଲୋକ ଆପଣ କହିପାରିବେ? ମାଉସୀ ମଉସା 2 ଜଣ, ମାଉସୀ ମାନଙ୍କ ଭିତରେ 5 ଜଣ, ମଉସା ମାନଙ୍କ ଭିତରେ 5 ଜଣ, ସମ୍ଭବ? ତାହେଲେ ଆପଣ ଗୋଟିଏ ଗୋଟିଏ ଭୀଷ୍ମ ଦ୍ରୌପଦୀ ଲଙ୍ଗଳା ହେଲେ ବି ତଳକୁ ମୁହଁ କରି ବସିଛନ୍ତି, ଠିକ ନା ଭୁଲ ଆଜ୍ଞା? ଏ ଜଗତରେ ପିତାମାତାଙ୍କୁ ଶ୍ରଦ୍ଧା କରିବା ଲୋକକୁ ଆପଣ ନିନ୍ଦା ବି କରିପାରିବେନି। ଆପଣ କହିବେ ଗାଁ ସାରା ଲୋକ ଖାଇବାକୁ ଯାଇପାରନ୍ତି, କିନ୍ତୁ ମୁଁ ଯିବି ନାହିଁ, କାରଣ ମୋର ଅଶୁଦ୍ଧ ଅନ୍ନ ଖାଇଲେ ମୋର ଆତ୍ମା ଅପବିତ୍ର ହବ। ଯେ ବାପା ମାଙ୍କୁ ସମ୍ମାନ ଦିଏନି ସେ ଲୋକର ଅନ୍ନ ଶୁଦ୍ଧ ନା ଅଶୁଦ୍ଧ? ଅଶୁଦ୍ଧ ଅନ୍ନ ଖାଇଲେ କଣ ହବ? ଆପଣଙ୍କର କି ବିଚାର ହବ? ଆଜି ସମାଜ ବିଗିଡ଼ିବାର ମୂଳ କାରଣ ବୁଝିପାରୁଛନ୍ତି ମୋ କଥାକୁ? ଆଜି ଆପଣଙ୍କ ଭଳିଆ ସଜ୍ଜନ ଲୋକ ନିଷ୍କ୍ରିୟ। କଣ କରିବା, ତା ବାପାକୁ ସେ ମାଇଲା, ଆମର କଣ ଅଛି? ତାମାନେ ଆପଣଙ୍କର କିଛି ଅସୁବିଧା ନାହିଁ। ଆଉ ଆପଣଙ୍କ ପୁଅ ବୋହୂ ଯେତେବେଳେ ଆପଣଙ୍କୁ ହଇରାଣ କରିବେ, ସେତେବେଳେ ସେ କାହିଁ ପାଟି ଖେଳିବ? କଣ ବୁଝୁଛନ୍ତି? ଆଉ ସବୁଠାରୁ ବଡ କଥା ବୁଝନ୍ତୁ, ଆଜିର ସମାଜ କୋଉ ସ୍ତରକୁ ଯାଇଛି। କ୍ଷମା କରିବେ, ମୁଁ ପୁରୋହିତ ବନ୍ଧୁ, ଆଚାର୍ଯ୍ୟ ବନ୍ଧୁ ମାନଙ୍କୁ ମୁଁ ମୋର କହିବାର କାରଣ ହଉଛି ବିଚାର କରିବେ। ଯଦି ଗାଁରେ ଜଣେ ଲୋକ ବାପା ମା ମରିଗଲା ପରେ ଠିକ ଭାବରେ ଏକାଦଶ କାମ କଲାନି, ଲଣ୍ଡା ହେଲାନି, ଖାଇବାକୁ ଦେଲାନି, ଘାଟ କଲାନି, କଣ ବୁଝୁଛନ୍ତି ତ? ଆପଣ ମାନେ ଗାଁ ଲୋକ ଏକାଠି ହେଇକି ତାକୁ ଶୁଦ୍ଧି କରିବେ ନା ଅଶୁଦ୍ଧି କରିବେ? ତାକୁ ଏକଘରିଆ କରିବେ ନା କଣ କରିବେ? ଏଇଟା ବାପା ମାଙ୍କ ଶ୍ରାଦ୍ଧ କଲା, ଖାଇବାକୁ ଦେଲାନି, ଲଣ୍ଡା ହେଲାନି, ଘାଟ କଲାନି, ସବୁଜ କଲାନି, ତାକୁ କଣ କରିବେ ଆଜ୍ଞା? ତାକୁ ନିଆଁ ପାଣି ବନ୍ଦ କରିବେ ନା ନାଇଁ? କଣ ଟିକେ ହଁ ନା ମାରୁନାହାନ୍ତି ଆଜ୍ଞା? କିନ୍ତୁ ଜଣେ ଲୋକ ଜୀବିତ ଅବସ୍ଥାରେ ତା ବାପା ମାଙ୍କୁ ହଇରାଣ କରୁଛି, କେବେ ଗାଁ ଲୋକ ଏକାଠି ହେଇ କହିଛନ୍ତି କି ତୁ ବାପାକୁ ମାଙ୍କୁ ହଇରାଣ କରୁଛୁ, ଆମେ ଏକଘରିଆ କରିବୁ? ତାହେଲେ ବୁଢା ଲୋକଙ୍କୁ ମାରିବାର ବ୍ୟବସ୍ଥା ହେଇଛି ନା ନାହିଁ? ମୋ କଥା କହୁନାହାନ୍ତି ଆପଣ। ଆପଣ ଗାଁ ଲୋକ ବୁଢାକୁ କେହି ମାଇଲେ, ବୁଢୀ କେହି ମାଇଲେ, କେହି କହିବାର ଦରକାର ନାହିଁ। କିନ୍ତୁ ମରିଗଲା ପରେ ଯଦି ଲଣ୍ଡା ନହେଲା, ଖାଇବାକୁ ନଦେଲା, ଆପଣ ସାଙ୍ଗେ ସାଙ୍ଗେ ସମସ୍ତେ ଗାଁ ସାରା ବସିକି ଅଶୁଦ୍ଧି ବୋଲି କହିଲେ। ବୁଝିପାରୁଛନ୍ତି ତ କଥାକୁ? ସଂସ୍କୃତିର ପରିବର୍ତ୍ତନ କେମିତି ବିନାଶ ହେଇଛି। ଭାରତର ସଂସ୍କୃତିରେ ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କରିବାକୁ ଶ୍ରାଦ୍ଧ କୁହାଯାଏ। କେମିତି? ଭଲରେ ବୁଝନ୍ତୁ, ଶ୍ରଦ୍ଧା କେମିତି କରାଯାଏ। ଆପଣ ଆପଣଙ୍କ ପୁଅ ଝିଅକୁ ଶ୍ରଦ୍ଧା କରନ୍ତୁ। ଛୋଟ ପିଲାଟା ମୁହଁ ଓଳେଇକି ବସିଛି, ମା ବାପା ମାନେ କଣ କୁହନ୍ତି? କି ରେ, ମନ ଦୁଃଖ କରି କାହିଁ ବସିଛୁ କି? ନା, ମୋ ମାକୁ ମାଗିଲି ପଇସା, ସେ ମତେ ଦେଲାନି। ଏ ଯା, ପାଟି କରନା, ମୁଁ ତ ଦଉଛି, ନେଇ ଯା, ଖାଇକି ଯା। କଣ ଆଜ୍ଞା, ଆପଣଙ୍କ ପିଲାକୁ ଆପଣ ଶ୍ରଦ୍ଧା କରନ୍ତି ବୋଲି ତାର ଇଚ୍ଛାକୁ ପୂରଣ କରୁଛନ୍ତି ନା ନାହିଁ? ଠିକ ସେମିତି ଆପଣ ପୁଅ ବୋହୂ, ଆପଣଙ୍କ ବାପା ମା ଯେତେବେଳେ ବୃଦ୍ଧ ବୃଦ୍ଧା ହେଇଗଲେ, ବାଳକ ଅବସ୍ଥାକୁ ଆସିଲେ, କେବେ ପାଖରେ ବସି ପଚାରିଛନ୍ତି, ମା କି ବାପା ଆପଣ ମନ କଷ୍ଟ କାହିଁ କରିଛନ୍ତି? କୋଉଠିକି ଯିବେ କି? କୋଉ ସାଙ୍ଗ ଘରକୁ ଯିବେ କି? କୁହନ୍ତୁ। ଆପଣଙ୍କ ଦୟାରୁ ମୁଁ ଇଞ୍ଜିନିୟର ହେଇଛି, ଡାକ୍ତର ହେଇଛି, ଗାଡି କରିଛି, ମଟର କରିଛି, ସୁନ୍ଦର ଘର କରିଛି। ଆପଣ କୋଉଠିକି ଯିବେ ଯଦି କହନ୍ତୁ, ମୁଁ ଆପଣଙ୍କୁ ଗାଡିରେ ବସେଇ ବନ୍ଧୁ ଘରକୁ ନେବି। ଆପଣ କୋଉଠି ଦାନ କରିବେ କି? କୋଉ ଆଶ୍ରମକୁ ବାପା ମା ଚିନ୍ତନ କରିଥିଲେ ମୁଁ 1,00,000 ଟଙ୍କା ଦେବି, କିନ୍ତୁ ପିଲାମାନଙ୍କର ପାଠ ପଢାରେ କିମ୍ବା ପରିବାର ପରିଚାଳନାରେ ତାଙ୍କୁ ଆଉ ସେ ଦାନ ଦବାକୁ କ୍ଷମତା ନାହିଁ ବା ଦେଇପାରିନାହାନ୍ତି। ଏବେ ପୁଅ ବୋହୂ ମାନଙ୍କ ପାଖରେ ପଇସା। ବାପା ଭାବୁଛି ପୁଅ ବୋହୂଙ୍କୁ କହିବି କେମିତି? ପୁଅ ବୋହୂ ମୋ କଥା କଣ ରଖିବେ କି? ପୁଅଟିଏ ପଚାରିବ, ବୋହୂଟିଏ ପଚାରିବ, ବାପା ଆପଣ ମନ ଦୁଃଖ କରୁଛନ୍ତି କାହିଁକି? ନା ରେ, କହିକି ବି ଲାଭ କଣ? ଆମେ ବାପା ମା 2 ଜଣ ଚିନ୍ତନ କରିଥିଲୁ ଗୋଟେ ଆଶ୍ରମକୁ 1,00,000 ଟଙ୍କା ଦବୁ ବୋଲି, ଅନାଥ ଆଶ୍ରମ କି ଗୋଟେ କୃଷ୍ଣ ଆଶ୍ରମକୁ ଦବୁ, କିନ୍ତୁ ତମମାନଙ୍କର ପାଠ ପଢା, ଘର ସଂସାର, ଅନ୍ୟାନ୍ୟ ଖର୍ଚ୍ଚରେ ତାକୁ ଦେଇପାରିନୁ। ପୁଅଟି ଯେତେବେଳେ ଶ୍ରଦ୍ଧାର ସହିତ କହିବ, ତ ବାପା ନିଶ୍ଚିନ୍ତ ରହନ୍ତୁ, ଆପଣ ଚାଲନ୍ତୁ, କୋଉ ଆଶ୍ରମ ଦବା କଥା କହିଥିଲେ, ମୁଁ ଗାଡିରେ ବସଉଛି, ଆପଣ ବାପା ମା 2 ଜଣ ସାଙ୍ଗରେ ଚାଲନ୍ତୁ, 1,00,000 ଟଙ୍କା ଦେବେ। 1,00,000 ଟଙ୍କା କହିଥିଲେ ନାଇଁ, ଆହୁରି 25,000 ଅଧିକ ଦେବେ। ବାପା ଭାବିବ ମୁଁ ଜୀବତୀ ଅବସ୍ଥାରେ ମୋ ପିଲା ମତେ ତର୍ପଣ କଲା। ତୃପ୍ତି କରିଲେ ନା ନାଇଁ? ଏକୁ ହିଁ ତର୍ପଣ କହନ୍ତି। ଜୀବିତ ପିତାମାତାଙ୍କୁ ତୃପ୍ତି କରିବାକୁ ତର୍ପଣ କୁହନ୍ତି, ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କରିବାକୁ ଶ୍ରାଦ୍ଧ କହନ୍ତି। ଆପଣ ଭାବନ୍ତୁ ନାହିଁ ମରିଗଲା ପରେ କିଏ କଣ ଦଉଛି ନ ଦଉଛି, ଖାଲି ପୌରାଣିକ ଏଇ ପରମ୍ପରା। ଆଚ୍ଛା, ଭାରତୀୟ ସଂସ୍କୃତିରେ ପୁନର୍ଜନ୍ମ ଅଛି? ବାବୁ ବାବା ବସ। ଭାରତୀୟ ସଂସ୍କୃତିରେ ପୁନର୍ଜନ୍ମ ଅଛି ନା ନାଇଁ ଆଜ୍ଞା? ଆଜ୍ଞା, ଆପଣ ପୂର୍ବ ଜନ୍ମରେ କାହାର ବାପା ମା ଥିବେ ତ? ହଁ ନା ନା? ଆପଣଙ୍କ ପୁଅ ତ ଶ୍ରାଦ୍ଧ ଦଉଥିବ। କଣ ଦିଆଯାଏ ଶ୍ରଦ୍ଧା ଦିନ, ଶ୍ରାଦ୍ଧ ଦିନ ଜାଣିଛନ୍ତି ଆପଣ? ଏଗୁଡ଼ା ଜାଣିନାହାନ୍ତି ଆପଣ। ଆପଣ ଜାଣିଥିବେ ଯୋଉ ପଣ୍ଡିତ ପୁରୋହିତ ମାନେ ବସିଛନ୍ତି, ପଚାରେ ମୃତାହ ପଞ୍ଚକ ଦାନ କରାଯାଏ ନାହିଁ? ମୃତାହ ପଞ୍ଚକ ମାନେ ଜାଣିଛନ୍ତି? ମରିଗଲା ପରେ 5ଟି ଜାଗାରେ ଆପଣ ଦାନ କରିବେ। କେଉଁଠି ନା ଗରିବ ଲୋକଟିଏ ଶଯ୍ୟା ପାଉନାହିଁ, କାହା ପିଣ୍ଢାରେ ଶୋଉଛି, ସପ ଖଣ୍ଡିଏ ପାଉନାହିଁ, କିମ୍ବା କୋଉଠି ବ୍ରହ୍ମଚାରୀ ମାନେ ତଳେ ଶୋଉଛନ୍ତି, ଆମେ ସେଠି ଦାନ କରିବା। ଜଳ ଦାନ କରିବା, ଅନ୍ନ ଦାନ କରିବା, ବସ୍ତ୍ର ଦାନ କରିବା, ବୁଝିପାରୁଛନ୍ତି? ଜ୍ଞାନ ଦାନ ପାଇଁ କରିବା। ବାପା ମାଙ୍କ ସ୍ମୃତିରେ ଦାନ କରାଯାଏ, ବାପା ମାଙ୍କୁ ଦାନ କରାଯାଏ ନାହିଁ। ବୁଝିହେଲା? ବାପା ମାଙ୍କୁ ଦାନ କରିବାର କ୍ଷମତା ତମର ନାହିଁ। ଆଜିକାଲି ଲୋକ ସବୁ ଓଲଟା ବୁଝୁଛନ୍ତି। ଆଜିକାଲି ପିଲାମାନଙ୍କୁ ପଚାରିଲେ ମା କୋଉଠି? ନା ମା ମୋ ପାଖରେ ଅଛି। ବାପା କୋଉଠି? ନା ବାପା ବଡ ଭାଇ ପାଖରେ ଅଛି। ଏମିତି ଅନେକ ଦେଖୁଥିବେ ନା ନାହିଁ? ବାପା ମା 2 ଜଣ ସାଙ୍ଗରେ ଥିଲେ ବୋଲି ଜନ୍ମ ହେଲି, ଏଡେ ଯୋଗ୍ୟ ପୁଅ ହେଲୁ, ବାପା ଜଣଙ୍କ ପାଖରେ ମା ଜଣଙ୍କ ପାଖରେ। ପୁଣି ଯେତେବେଳେ ବୁଢା ବୁଢୀଙ୍କର ନିହାତି ଆବଶ୍ୟକ, ମାନେ ବୁଢୀ ବୁଢା ଖଣ୍ଡେ ବୁଢା ବୁଢୀ ପାନ ଖାଇଲେ ଭଲ ଲାଗିବ, କିନ୍ତୁ ସେତେବେଳେ ବୁଢୀ ବଡ ପୁଅ ପାଖରେ, ମାନେ ବାପ ସାନ ପୁଅ ପାଖରେ, ଆଉ କଣ କହିବେ ଜାଣିଛନ୍ତି ନା? ସାଙ୍ଗ ପାଖରେ ମାଟା ବା ମୋ ପାଖରେ ଅଛି, ତମର ସହିତ ମା ଗୋଟେ ବୋଝ ଅଛି, ମାନେ ବଡ ଅଡୁଆ କରୁଛି। କଣ ବୁଝୁଛନ୍ତି ତ? ଆରେ ହତଭାଗା, ମା ପାଖରେ ତମେ ନା ଏତିକି କହିପାରୁନ, କଣ କଥାଟା ବୁଝୁଛନ୍ତି ତ? କଣ କହିବେ ଆଜ୍ଞା? ଦି ଜଣ ସାଙ୍ଗ, ବହୁତ ସମୟରେ କହିଛି ଆପଣଙ୍କୁ, ଶୁଣୁଥିବେ। ଦି ଜଣ ସାଙ୍ଗ ମେଟ୍ରିକ ପର୍ଯ୍ୟନ୍ତ ଗାଁରେ ପାଠ ପଢିଲେ। ମେଟ୍ରିକ ପର୍ଯ୍ୟନ୍ତ ପାଠ ପଢି ସାରିଲା ପରେ ଜଣଙ୍କର ପଇସା ଅଛି, ସେ ବମ୍ବେ ପଢିଲା, ଡାକ୍ତର ପଢିଲା, ଡାକ୍ତରୀ ପିଲାଟାକୁ ବାହା ହେଲା। 20 ବର୍ଷ ପରେ ଗାଁକୁ ଫେରିଲା। ତାର ବାପା ବି ମରିଯାଇଛି, ସାଙ୍ଗର ବାପା ବି ମରିଯାଇଛି। ସେ ତା ମାକୁ ଗୋଟେ ବୃଦ୍ଧାଶ୍ରମରେ ରଖି, ବୃଦ୍ଧାଶ୍ରମ ରଖିକି 5-10 ହଜାର ଟଙ୍କା ଅଧିକ ଦେଇଛି। କାହିଁକି ନା ବୃଦ୍ଧାଶ୍ରମ ମ୍ୟାନେଜରକୁ କହିଛି, ମୋ ମାକୁ ସ୍ୱତନ୍ତ୍ର ଭାବରେ ଗୋଟେ ସେବିକା ଦବ, ଯିଏ ତାର ଗୋଡ ହାତ ବୁଡି ଦବ, ସେବା କରିବ, ଲୁଗାପଟା ସଫା କରିଦବ। ବୃଦ୍ଧାଶ୍ରମକୁ ଯୋଉ ପଇସା ଦବା କଥା ଦେବି, ତା ସହିତ 10,000 ଟଙ୍କା ଅଧିକ ଦେଇଛି। ବୁଝିପାରୁଛନ୍ତି ତ? ୟାକୁ ସାଙ୍ଗ, ସାନ ସାଙ୍ଗକୁ ପଚାରିଲା, ଗରିବ ସାଙ୍ଗକୁ ପଚାରିଲା, କହିଲା, ଭାଇ, ତୋ ମା କାହା ପାଖରେ ଅଛି? ସେ ପିଲା ଯାହା ଉତ୍ତର ଦେଲା ଦିଅନ୍ତୁ। ସେ ପିଲା କହୁଛି, କହିଲା, ଭାଇ, ମୁଁ ଏଡେ ବଡ ଲୋକ ହେଇନାହିଁ, ମାକୁ କାହା ପାଖରେ ରହିବି? ବର୍ତ୍ତମାନ ପର୍ଯ୍ୟନ୍ତ ମା ପାଖରେ ମୁଁ ଅଛି। କଣ ଆଜ୍ଞା? ମା ପାଖରେ ମୁଁ ଅଛି। ମା ପାଖରେ ଥିବା ଛୁଆ ନିଶ୍ଚିନ୍ତ, ଜାଣିଛନ୍ତି, ଦୌଡ଼ି ଦୌଡ଼ି ଆସିକି ଛୁଆଟା ମା କୋଳରେ ବସିଲେ କେଡେ ବଡ ଲୋକ ହେଲେ ବି ହାତ ଉଠେଇ ଦିଏ। କାହିଁକି ନା ମା ପାଖରେ ଅଛି। ଆଜି ଲୋକେ କଣ କହୁଛନ୍ତି? ମା ମୋ ପାଖରେ ଅଛି। ତମେ ତ ଗୋଟେ ବଡ ଲୋକ ତ, ମାକୁ ଖାଇବାକୁ ଗଣ୍ଡେ ଦଉଛ ଯେତେବେଳେ, କଣ ହେଲା? ମା ମୋ ପାଖରେ ଅଛି, ବାପ ମୋ ପାଖରେ ଅଛି, ଯଦି ତମେ ଦୟା କରି ଗଣ୍ଡେ ଖାଇବାକୁ ଦଉଛ। କେବେ ପାଟିରୁ ବାହାରେ ନାହିଁ, ବାପା ପାଖରେ ମୁଁ ଅଛି, ମା ପାଖରେ ମୁଁ ଅଛି। ବାପା ମୋ ପାଖରେ କଣ ରହିବେ? ହେଲେ ମୁଁ କଣ ଏଡେ ବଡ ଲୋକ ହେଇଗଲେ ବାପାଙ୍କ ପାଖରେ ରଖିବି? କଣ ବୁଝୁଛନ୍ତି ତ? ଏଇ ହତଭାଗା ମଣିଷ ମାନଙ୍କର ଶ୍ରାଦ୍ଧ ଦେବାର ଅଧିକାର ଅଛି? ଏମାନଙ୍କର ତର୍ପଣ କରିବାର ଅଧିକାର ଅଛି? ମୁଁ ଅନେକ ପୁରୋହିତ ମାନଙ୍କୁ ମଧ୍ୟ ଅନୁରୋଧ କରେ, ଏବେ ବି ଆପଣମାନଙ୍କ ଶବ୍ଦ ଶୁଣୁଛନ୍ତି ଯଦି, ଯୋଉ ଯୋଉ ଯଜମାନ ଘରେ ପୁଅ ବୋହୂ ମାନେ ବାପା ମାଙ୍କୁ କଷ୍ଟ ଦଉଛନ୍ତି, ସେ ଘରେ ପୁରୋହିତ ଭାବରେ ମୁଁ କେବେ ଦୀପ ଜଳେଇବି ନାହିଁ କି କେବେ କୁଶବଟ ଲଗେଇବି। ଯଦି ପୁରୋହିତ ମାନେ ଏକାଠି ହେଇଯିବେ, ଯଦି ବୟସ୍କ ଲୋକମାନେ ଏକାଠି ହେବେ, ବୟସ୍କ ଲୋକମାନେ ମାଡ଼ ଖାଇବେ, ବାପା ମା କଷ୍ଟ ପାଇବେ, ଆଉ ଆପଣ ମାନେ ଖାଇଦେବେ ଭୋଜନ ଲୋଭରେ, ଆମେ ଦକ୍ଷିଣା ଲୋଭରେ ଯିବୁ। କିଏ ବଦଳାଇବ ଆଜ୍ଞା ଦେଶକୁ? ଟିକେ ପାଟି ଖୋଲନ୍ତୁ, କେମିତି ହବ? କାହିଁକି ବନ୍ଧୁବାନ୍ଧବ ଏକାଠି ଆମେ ହଉ ଜାଣନ୍ତି? ଶ୍ରାଦ୍ଧ ଦିନ ଆଜି ନାୟକ, ଆମେ ଦିବଙ୍ଗତ ନାୟକଙ୍କର, ନାୟକଜୀଙ୍କର ଆଜି ହଉଛି ପ୍ରଥମ ବାର୍ଷିକ। ଆମେ ସମସ୍ତେ ବନ୍ଧୁବାନ୍ଧବ ଏକାଠି କାହିଁକି ହେଇଛି ଆପଣ ଜାଣିଛନ୍ତି? କଣ ପାଇଁ ହୁଏ? ସ୍ମୃତିଚାରଣ ହୁଏ। ସ୍ମୃତିଚାରଣ ମାନେ ଝିଅଟି କହିବ, ବାପା ମତେ ଏମିତି ସ୍ନେହ କରୁଥିଲେ। ବଡ ବୋଉ କହିବ, ମତେ ବାପା ଥିଲାବେଳେ ଏମିତି ମତେ କହୁଥିଲେ। ସାନ ଝିଅଟି କହିବ, ବାପା, ମୁଁ ଗୋଟେ ଭୁଲ କରିଦେଇଥିଲି, ବାପା ମତେ କେମିତି ମାନେ ଆଘାତ, ମାନେ ମତେ ଶାସନ କରୁଥିଲେ। ବାପା ମାଙ୍କର ସ୍ମୃତିଚାରଣ କରାଯାଏ, ସେଥିପାଇଁ ପରିବାର ଲୋକ ଏକାଠି ହୁଅନ୍ତି। ଆଉ ଗୋଟେ କଥା ଜାଣିଛନ୍ତି? ଆମର ମୃତାହ କର୍ମରେ ରାତିରେ ଭୋଜନ ହୁଏ ନାହିଁ, ସୂର୍ଯ୍ୟାସ୍ତ ପରେ ଭୋଜନ ହୁଏନି। ନିୟମ ଅଛି ନା ନାହିଁ ଆଜ୍ଞା? କାହିଁକି ହୁଏନି ଜାଣିଛନ୍ତି? କିଛି ଶାସ୍ତ୍ରକୁ ଜାଣି ବୁଝିଲେନି ଆପଣ। ସୂର୍ଯ୍ୟାସ୍ତ ପରେ ଜଣେ ବିଦ୍ୱାନ ଆପଣଙ୍କ ଘରେ ଆତ୍ମା ପରମାତ୍ମାର ଆଲୋଚନା କରେ। ବିଶେଷତଃ କଠୋପନିଷଦ, ଯୋଉ ଯମ ନଚିକେତା ସମ୍ବାଦର ଆଲୋଚନା ହୁଏ। ଆଲୋଚନା ହେଲେ କଣ ହୁଏ ନା, ଆତ୍ମା ପରମାତ୍ମାର ସମ୍ପର୍କରେ ଆଲୋଚନା କରିଦେଲେ 10 ଦିନ ପରେ ଆଉ ଦୁଃଖ ରହେ ନା। ଏକାଦଶାହ ଦିନ ଗୋଟେ ଶାନ୍ତି ଯଜ୍ଞ ହୁଏ। ତା ବର୍ତ୍ତମାନ ଶାନ୍ତି ଉଦକରେ ପହଞ୍ଚିଗଲାଣି। ବର୍ତ୍ତମାନ ଆପଣ ଦେଖୁଥିବେ। ମୋର କହିବାର କଥା ହଉଛି, ଭାରତର ପରମ୍ପରାକୁ ଯାହା ଥାଉ ନା କାହିଁ, କେବେ ଜୀବନରେ ଆପଣ ବି ପିତାମାତା ହେଲେଣି ଆଜ୍ଞା, କିନ୍ତୁ ପିତାମାତାଙ୍କୁ କଷ୍ଟ ଦେବାର ଚିନ୍ତନ କେବେ କରନ୍ତୁ ନାହିଁ। ହାତ ଯୋଡ଼ି ଆପଣଙ୍କୁ ଅନୁରୋଧ କରୁଛି। ଆପଣ ଜାଣିଛନ୍ତି ବା, ଲକ୍ଷେ ଟଙ୍କା କି ଆପଣ କୋଟିଏ ଟଙ୍କାର ଶ୍ରାଦ୍ଧ କରନ୍ତୁ, ଲୋକମାନଙ୍କୁ ଆପଣ ଖାଇବାକୁ ଦିଅନ୍ତୁ, ଏଇ ଯୋଉ ସମ୍ମାନଟା ବାପାଙ୍କର ନା ପୁଅର ସମ୍ମାନ ହବ ପାର, ସେ ପଛ କଥା କହୁନି। ଅହ, ତା ପୁଅ କି ଖାଇବାକୁ ଦେଇଥିଲା। ଜୀବିତ ଅବସ୍ଥାରେ ଗୋଟିଏ ଅଙ୍ଗୁର ଦେଲେ ବାପାଙ୍କର ଯୋଉ ଖୁସି, ମଲା ପରେ କୋଟିଏ ଟଙ୍କା ଦବାରେ କିଛି ଖୁସି ଅଛି କି ଆଜ୍ଞା? କିନ୍ତୁ କରିବା କଣ, ସମାଜ ତ ବର୍ତ୍ତମାନ ସେଇଆ ଅଛି। ଆଉ ମନ୍ଦିର ଯୋଉ ସଂଖ୍ୟାରେ ବଢିଛି, ଅଷ୍ଟପ୍ରହରୀ ଯୋଉ ସଂଖ୍ୟାରେ ବଢିଛି, ପୂଜା ଅର୍ଚ୍ଚନା ଯୋଉ ସଂଖ୍ୟାରେ ବଢିଛି, ଆମ ଗାଁରେ ବୃଦ୍ଧାଶ୍ରମ ବି ସେଇ ସଂଖ୍ୟାରେ ବଢିଛି। ଆମ ଅଞ୍ଚଳରେ ବଢିଛି ନା ନାହିଁ ଆଜ୍ଞା? ତାହେଲେ ବାପା ମା ବର୍ତ୍ତମାନ ଆଉ ଶେଷ ପର୍ଯ୍ୟନ୍ତ ଆମ ପାଖରେ ରହିପାରୁନାହାନ୍ତି। ଆଉ ସବୁଠାରୁ ବଡ କଥା, ବହୁ ଜାଗାରେ ଆପଣ ଦେଖିବେ, ବାପା ମା ବି ଘର ଛାଡିକି ଯିବାକୁ ପ୍ରସ୍ତୁତ ନୁହେଁ। କେବେ ଯିବେ ଆଜ୍ଞା? ପୁଅ ବୋହୂ କୋଉ ବମ୍ବେରେ ଅଛନ୍ତି, କେତେ ଦିନ ରହିବେ ଯାଇକି? ନା ତାକୁ ବନ୍ଦୀ ଜୀବନ ଭଳିଆ ଲାଗିବ ନା ନାହିଁ? ଆଜି ବାପା ମାଙ୍କ ସ୍ମୃତିରେ ମୋର ଅନୁରୋଧ ଆପଣମାନଙ୍କୁ, ଜୀବିତ ପିତାମାତାଙ୍କୁ ଯେତେ ପାରୁଛନ୍ତି ଶ୍ରଦ୍ଧା କରନ୍ତୁ। କେବେ ତାଙ୍କ ମନରେ ମା କଷ୍ଟ ଦିଅନ୍ତୁନି। ଆଉ ଆପଣ ଜାଣିଛନ୍ତି ନା, ସେମାନଙ୍କର ଆଶୀର୍ବାଦରେ ଆପଣଙ୍କର ଜୀବନ ପୂର୍ଣ୍ଣ ମାତ୍ରାରେ ସଫଳ ହବ। କେଉଁ ଠାକୁର ମହାଦେବଙ୍କୁ ଜୁହାର ହବାର ବିଶେଷ କିଛି ଆବଶ୍ୟକତା ନାହିଁ, ଯଦି ଆପଣ ପ୍ରତିଦିନ ବାପା ମାଙ୍କୁ ପ୍ରଣାମ କରୁଛନ୍ତି। ଯେ ବାପା ମାଙ୍କୁ ପ୍ରଣାମ କରେ ସବୁଦିନେ, 33 କୋଟି ଦେବତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡେ। ଭାରତର ସଂସ୍କୃତିରେ ପିତାମାତାଙ୍କୁ କେଉଁ ସ୍ତରରେ କୁହାଯାଇଛି। ଦୁନିଆର ସମସ୍ତଙ୍କ ଋଣ ସୁଝି ହବ, କିନ୍ତୁ ମାର ଋଣ ସୁଝି ପାରିବେ ନାହିଁ। 9 ମାସ 10 ଦିନ ଗର୍ଭରେ କିଏ ଧରିବ ଆଜ୍ଞା? ଜନ୍ମ ପରେ ସମସ୍ତେ ଆମକୁ ଦାନ କରିଛନ୍ତି, କିନ୍ତୁ 9 ମାସ 10 ଦିନ ଗର୍ଭରେ ଧରିଥିବା ମାର ଋଣ କେବେ ସୁଝି ପାରିବା କି? ତେଣୁ ଚେଷ୍ଟା କରିବା, ବଞ୍ଚିଥିବା ପର୍ଯ୍ୟନ୍ତ ମାକୁ କେବେ ଅସନ୍ତୋଷ କରିବା ନାହିଁ। ହଁ, ହେଇପାରେ ମା ବିରକ୍ତି ହଉଛି, ମା କ୍ରୋଧାନ୍ୱିତ ଭାବରେ ପାଞ୍ଚ କଥା ଗାଳି ଦଉଛି। କଣ ଆଜ୍ଞା? ଆପଣ ଜାଣିଛନ୍ତି, ସଂସାରରେ ସବୁଠାରୁ କଷ୍ଟ କଥା ହଉଛି ଛୁଆଙ୍କୁ ଖାଇବାକୁ ଦବା। ପଚାରନ୍ତିନି ମା ମାନଙ୍କୁ? ଛୋଟ ଛୁଆକୁ ଖୁଆଇବା ସବୁଠାରୁ କଷ୍ଟ ନା ନୁହେଁ? ଯଦି ଆପଣ ଆପଣଙ୍କ ପୁଅକୁ କିମ୍ବା ଆପଣ ଆପଣଙ୍କ ଝିଅକୁ ଜହ୍ନ ଦେଖେଇ, ଗଛ ଦେଖେଇ, ଛେଳି କୁକୁର ଦେଖେଇ ଖାଉଥିଲେ, ଆଜି ଯଦି ବାପା ମା ଟିକେ କୌଣସି କଥାରେ ରାଗିଛନ୍ତି, ତାହେଲେ ଟିକେ ଅନୁନୟ ବିନୟ ହେଇ ତାଙ୍କୁ ଖାଇବାକୁ ଗଣ୍ଡେ ଦେଲେ କଣଟା ଅସୁବିଧା ହେଇଯିବ? କଣ ସମ୍ମାନ ପଳେଇବ ଆପଣଙ୍କର? ଆରେ, ପୁଅ ନହେଲେ ବୋହୁଟା ବୁଝେଇ ପାରିବ, ବୋହୁଟା ନହେଲେ ପୁଅଟା ବୁଝେଇ ପାରିବ। ବୋହୁଟା କହିବ ଯଦି, ମା, ମୁଁ ଯଦି ଆପଣ ଝିଅ ହେଇଥାନ୍ତି, ଆପଣ କଣ ମୋ ପାଖରୁ ଖାଇନଥାନ୍ତେ? ମତେ ବୋହୁ ଭାବୁଛନ୍ତି ସିନା ମୋ ରାଗରେ ଖାଉନାହାନ୍ତି। ଆପଣଙ୍କ ଝିଅ କଣ ଆପଣ ବେଳେ ବେଳେ କହୁନଥିଲା? ହେଲେ ମୁଁ ଗୋଟେ ଝିଅ ଆପଣଙ୍କର, କହିଦେଲି, ମତେ କ୍ଷମା କରିଦିଅନ୍ତୁ। କଣ ଏହା ରହିବ ସଂସାରରେ କଥା? ଏହା ହିଁ ଶ୍ରାଦ୍ଧ, ଏହା ହିଁ ତର୍ପଣ। ଆପଣ ଭାବନ୍ତୁ ନାହିଁ ଗୋଟେ ଖାଇବାକୁ ଦବା, ଗୋଟେ ଦାନ ଦାନ କରିବା ତା ନୁହେଁ। ହଁ, ବାପାଙ୍କ ମାଙ୍କ ସ୍ମୃତିରେ ଆପଣ ଦାନ କରିବେ। ସ୍ମୃତି ବୁଝୁଛନ୍ତି କଣ? ଆପଣଙ୍କ ପାଖ ହାଇସ୍କୁଲରେ ବାପା ମାଙ୍କ ସ୍ମୃତିରେ ଆପଣ 1 ଲକ୍ଷ ଟଙ୍କା ଡିପୋଜିଟ୍ କଲେ, ତାଙ୍କର ସୁଧ ଯାହା ମିଳିବ, ସେଥିରେ ହାଇସ୍କୁଲରେ ଯେ ସର୍ବୋଚ୍ଚ ନମ୍ବର ରଖିବ, ତାକୁ ବାପାଙ୍କ ନାଁରେ ସ୍ମୃତି ପୁରସ୍କାର ଦିଆଯିବ।